ମା ପାଇଁ ଗୀତଟିଏ ମା ପରି ମୋର କିଏ ସେ ହେବ, ନାନା ଗୀତ ଗାଇ ଖୁଆଇ ଦେବ, କୂଳରେ ଧରିବ ଗେଲ କରିବ, ମୋ ଆଖିରେ ଲୁହ ଜକେଇ ଆସେ, ପାଖ କରି ମୋତେ ହସାଇ ଦେ। ମା ପରି ମୋର କିଏ ସେ ହେବ, ମା ପରି ମୋର କିଏ ସେ ହେବ, ମୋ ଅଳ ଅଝଟ ସବୁ ସହିବ, ଗପ କହିବ ବୁଝେଇ ଦେବ, ଗୁଣୁ ଗୁଣୁ ହେଇ ଗୀତ ଗାଇ ଗାଇ ବିଛଣାରେ ମୋତେ ଶୁଆଇ ଦେବ। ମା ପରି ମୋର କିଏ ସେ ହେବ, ଦାଣ୍ଡରୁ ଆସିନେ ଧୂଳି ଛାଡ଼ି ଆଉଁସୁଥିବ, ଧୂଳି ଜାଳି ଦେଇ ମୁଣ୍ଡ କୁଣ୍ଡାଇ ଦେଇ ଦେହରେ ପୋଷାକ ପିନ୍ଧାଇ ଦେବ, ଆ ଆ କହି ସରଗ ଚାନ୍ଦକୁ ହାତ ଟେକି ମୋତେ ଦେଖାଇ ଦେବ। ମା ପରି ମୋର କିଏ ସେ ହେବ, ବହି ବସ୍ତାନି ସଜାଇ ଦେବ, ପାଠ ପଢ଼ିବାକୁ ପଠାଇ ଦେବ, ଅନେଇଥିବ ଖାଇ ନଥିବ, ଦୁନିଆରେ ମୁଇଁ ବଡ଼ ହେବା ଲାଗି ସବୁବେଳେ ଶୁଭ ଆସୁଥିବ। ମା ପରି ମୋର କିଏ ସେ ହେବ। କନ୍ୟା ରତ୍ନଟିଏ ଯେଉଁ ଘରେ ଥାଏ ସେ ଘର ହସ ଖୁସିରେ ପୁରି ଉଠେ। ସବୁ ଝିଅଙ୍କ ଭାଗ୍ୟରେ ବାପା ମା ଲେଖା ଥାନ୍ତି, କିନ୍ତୁ ସବୁ ବାପା ମାଙ୍କ ଭାଗ୍ୟରେ ଝିଅ ଲେଖା ନଥାନ୍ତି। ବହୁତ ସୁଖୀ ସିଏ ଯାହା ଭାଗ୍ୟରେ ଝିଅଟିଏ ଥାଏ।